ନମସ୍କାର। ଆଜି ଗୋଟେ ନୂଆ କବିତା ଶୁଣିବା ମୋ ନୂଆ ବହିରୁ, କେ ଜାଣି କାହା ଅପେକ୍ଷାରେ। କବିତାର ନାଁ ହେଉଛି 7500। ଆଈ ଦେଇଯାଇଛି 7500 ଟଙ୍କା ବୋଉକୁ, ଆଈ ଦେଇଯାଇଛି 7500 ଟଙ୍କା ବୋଉକୁ, 7500ରେ ସାରା ବିଶ୍ୱ କିଣି ହେବ ବୋଲି ବୋଉ ଭାବେ। 7500ରେ ସାରା ବିଶ୍ୱ କିଣି ହେବ ବୋଲି ବୋଉ ଭାବେ। ମୋ ଅଣ୍ଟା ବଥା ପାଇଁ କୁସନ୍ ବାଲା ଚେୟାର, ବାପାଙ୍କ ଜନ୍ମଦିନ ପାଇଁ ସାର୍ଟ, ଆମ ସାନ ଟଙ୍କାର ବାପାଙ୍କୁ କହି ହେଉନଥିବା ଖର୍ଚ୍ଚ, ଶୀତ ପଡ଼ିଲାଣି ବୋଲି ତଳେ ପକାଇବାକୁ ମ୍ୟାଟ୍, ଡମଣା ହାଟରୁ ଫୁଲକୁଣ୍ଡ, ଗଛ ଚାରା, ଖତ, ସାର ସବୁ କିଣା ହେଇପାରେ। ଆମ ଜୀବନ ସଜାଡ଼ୁ ସଜାଡ଼ୁ କୁହେ ତା ଫୋନଟା ସଜାଡ଼ି ଆଣିବାକୁ, ହେଲେ ସମୟ କାହିଁ ଯେ। ଆମ ଜୀବନ ସଜାଡ଼ୁ ସଜାଡ଼ୁ କୁହେ ତା ଫୋନଟା ସଜାଡ଼ି ଆଣିବାକୁ, ହେଲେ ସମୟ କାହିଁ ଯେ। ସଜାଡ଼ି ହେଇଯାଏ ଜୀବନ ହେଲେ ତା ଫୋନ, ସଜାଡ଼ି ହେଇଯାଏ ଜୀବନ ହେଲେ ତା ଫୋନ ନୁହେଁ। ଅତି ବିରକ୍ତ ହେଲେ କୁହେ 7500 ଗୋଟେ ନୂଆ ଫୋନ କିଣିଦେ, ଅତି ବିରକ୍ତ ହେଲେ କୁହେ 7500ରେ ଗୋଟେ ନୂଆ ଫୋନ କିଣିଦେବାକୁ। ଘଡ଼ିଏ ଗଲେ କହେ ଥାଉ ଚାଲୁଛି ତ ଚାଲୁ, ଅଛ ତ ସବୁ ପାଖରେ ଆଉ ଫୋନ କ'ଣ ଦରକାର। ଘଡ଼ିଏ ଗଲେ କହେ ଥାଉ ଚାଲୁଛି ତ ଚାଲୁ, ଅଛ ତ ସବୁ ପାଖରେ ଆଉ ଫୋନ ମୋର କ'ଣ ଦରକାର। ତା ସାରା ବିଶ୍ୱ ତା ପାଖରେ ଥାଉ, ତା ସାରା ବିଶ୍ୱ ତା ପାଖରେ ଥାଉ, 7500 ସେ ସେମିତି ଲୁଚେଇ ରଖିଥାଉ, 7500 ସେ ସେମିତି ଲୁଚେଇ ରଖିଥାଉ। ଆଈ ଦେଇଯାଇଛି 7500।